ବିଶ୍ୱବିଦ୍ୟାଳୟର ପ୍ରଥମ ଦିନ ପ୍ରଥମ କ୍ଲାସ୍ରୁ ମୋ ଆଖି ପ୍ରଥମ କରି ତାକୁ ଦେଖିଥିଲା। କାହିଁକି ଜାଣନା, ତା ସହ କଥା ହେବାକୁ ମୋର ବହୁତ ଇଚ୍ଛା ହେଉଥିଲା। କଥା ହେବି ବା କେମିତି, ନା ତାର ମୋତେ ଜଣା ନଥିଲା। କ୍ଲାସ୍ରେ ତାର ବେଞ୍ଚ ପଛରେ ବସିବା, ଉପରେ ପଡ଼ି ତା ସହ କଥା ହେବା ମୋତେ ଭାରି ଭଲ ଲାଗୁଥିଲା, ମୋତେ ଭାରି ଭଲ ଲାଗୁଥିଲା। ବୋଧେ ମୋତେ ପ୍ରେମ ହେଉଥିଲା, ବୋଧେ ମୋତେ ପ୍ରେମ ହେଉଥିଲା। କିଛି ଦିନ ଗଲା ପରେ ତା ମୋ ଭିତରେ ବନ୍ଧୁତା ଗଢ଼ି ଉଠିଲା। ତା ସହ ଅଧିକ ସମୟ କଥା ହେବା ପାଇଁ ମୋତେ ସୁଯୋଗ ମିଳିଲା। କିଛି କଥା ମୋ ଜୀବନରେ ପ୍ରଥମ କରି ଘଟୁଥିଲା। ମୋତେ ଏସବୁ ନୂଆ ନୂଆ ଲାଗୁଥିଲା। ବୋଧେ ମୋତେ ପ୍ରେମ ହେଉଥିଲା, ବୋଧେ ମୋତେ ପ୍ରେମ ହେଉଥିଲା। ଛାତ୍ରୀ ନିବାସରୁ ତାର ଆସିବା, ବାଟରେ ତାକୁ ମୋର ଅପେକ୍ଷା କରିବା, ସେ ଆସିଗଲେ ତା ପାଦରେ ପାଦ ମିଶାଇ ଚାଲିବା, ଲାଲ ଖଇରୀ ଚୁଡ଼ିଦାର ଆଉ ଖୋଲା କେଶରେ ସେ ବହୁତ ସୁନ୍ଦର ଲାଗେ ବୋଲି ତାକୁ କହିବା, ତାର କଜଳ ଲଗା ଆଖିକୁ ମୋର ଲୁଚି ଲୁଚି ଦେଖିବା ମୋତେ ଭାରି ଭଲ ଲାଗୁଥିଲା। ବୋଧେ ମୋତେ ପ୍ରେମ ହେଉଥିଲା, ବୋଧେ ମୋତେ ପ୍ରେମ ହେଉଥିଲା। କ୍ଲାସ୍ ସରିଲା ପରେ ତା ସାଥିରେ ଆସିବା ପାଇଁ ମୋର ତାକୁ ଅପେକ୍ଷା କରିବା, ପାଖରେ ଛତା ଥାଇ ବି ନଥିବାର ଅଭିନୟ କରି ଗୋଟିଏ ଛତାରେ ଆସିବା, ବେଳେବେଳେ ତାର ମୋ ଉପରେ ନିଜର ହକ୍ ଜାହିର କରିବା, ଗୋଟିଏ ଗୋଟିଏ ଶବ୍ଦ କହିଲା ବେଳେ ତାର ପାଟି ଲାଗିବା, ଆଉ ସେଇ କଥାକୁ ନେଇ ମୋର ତାକୁ ଚିଡ଼େଇବା ମୋତେ ଭାରି ଭଲ ଲାଗୁଥିଲା। ବୋଧେ ମୋତେ ପ୍ରେମ ହେଉଥିଲା, ବୋଧେ ମୋତେ ପ୍ରେମ ହେଉଥିଲା। ମୋର କଷ୍ଟସାଧ୍ୟ ସମୟରେ ସେ ମୋ ସାଥିରେ ଠିଆ ହୋଇଥିଲା। ଭାଙ୍ଗି ପଡ଼ିଥିବା ମଣିଷକୁ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିଥିଲା। ଆଉ ଥରେ କଲମ ଧରି କବିତା ଲେଖିବାକୁ ସେ ଅନୁରୋଧ କରିଥିଲା। ପୁଣି ଥରେ ଜୀବନ ସଂଗ୍ରାମରେ ଯୋଦ୍ଧା ହେବାକୁ ସେ ସାହସ ଦେଇଥିଲା। ଏଇସବୁ ମୋତେ ଭଲ ଲାଗୁଥିଲା। ବୋଧେ ମୋତେ ପ୍ରେମ ହେଉଥିଲା, ବୋଧେ ମୋତେ ପ୍ରେମ ହେଉଥିଲା।